ନୂଆ ଭାରତର ଭବିଷ୍ୟତର ଚାବିକାଠି ଶିକ୍ଷା ମୋଦିଙ୍କ ଫୋକସରେ ଶିକ୍ଷା ନୂଆ ଶିକ୍ଷାନୀତିର ସଫଳ କାର୍ଯ୍ୟକାରିତାକୁ ଗୁରୁତ୍ୱ କରୋନା ସମୟରେ ପ୍ରଭାବିତ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପ୍ରାଥମିକତା ରାଜନେତା ପାଞ୍ଚ ବର୍ଷର କଥା ଚିନ୍ତା କରେ ମାତ୍ର ଷ୍ଟେଟ୍ସମ୍ୟାନ୍ ଚିନ୍ତା କରେ ଆଗାମୀ ପିଢ଼ି କଥା ମାର୍କେଲରୁ ମୋଦି ଲମ୍ବା ଇତିହାସ ଶିକ୍ଷାକୁ ଦେଶର ମୌଳିକ ବିଚାର ସହ ଯୋଡ଼ିବା ଜରୁରୀ ଆତ୍ମନିର୍ଭର ଭାରତ ପୁଣି ହେବ ବିଶ୍ୱଗୁରୁ ଏହି ସ୍ୱପ୍ନର କ୍ରିୟାନ୍ୱୟନର ଦାୟିତ୍ୱ ରହିବ ଦେଶର ଶିକ୍ଷାମନ୍ତ୍ରୀଙ୍କ ହାତରେ ନୂଆ ଶିକ୍ଷାନୀତିର ସଫଳ କ୍ରିୟାନ୍ୱୟନ ନୂଆ ଭାରତକୁ ପ୍ରଗତିର ଶୀର୍ଷକୁ ନେବାର ମାଧ୍ୟମ ହେବ ମୋଦିଙ୍କ ପସନ୍ଦ ଦେଶର ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେବା ପୂର୍ବରୁ ଆକ୍ସନ୍ ମୋଡ୍ରେ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଟି ଆଇଆଇଏସ୍ସି ନିର୍ଦ୍ଦେଶକଙ୍କ ସହ କରିଛନ୍ତି ଆଲୋଚନା ଦେଶର ଭବିଷ୍ୟତ ଗଢ଼ିବାରେ ଦାୟିତ୍ୱ କାମ ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବେ ଆଗରେ ବଡ଼ କାମ ହେଉଛି ଶିକ୍ଷାନୀତି 2020ର ସଫଳ ରୂପାୟନ ଗତବର୍ଷ ଜୁଲାଇରେ 34 ବର୍ଷର ଶିକ୍ଷାନୀତି ବଦଳାଇଲେ ମୋଦି ସରକାର ଶିକ୍ଷା ପାଇଁ ଖର୍ଚ୍ଚ ହେବ GDPର 6% ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ନିଜ ଇଚ୍ଛାରେ ପିଲା ଚୟନ କରିବେ ବିଷୟ ନୂଆ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାରେ ପ୍ରାଥମିକ ଅବସ୍ଥାରେ କିଛି ସମସ୍ୟା ବି ଆସିପାରେ ତେବେ ତାକୁ ଦୂରେଇ ମୋଦିଙ୍କ ଭିଜନକୁ କାର୍ଯ୍ୟକାରୀ କରିବାର ଦକ୍ଷତା ଧର୍ମେନ୍ଦ୍ରଙ୍କ ପାଖରେ ରହିଛି ଏ ବିଶ୍ୱାସ ସହିତ ମୋଦି ଧର୍ମେନ୍ଦ୍ରଙ୍କୁ ଦେଇଛନ୍ତି ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି ଆଇଆଇଟି ଆଇଆଇଏମ୍ ପର୍ଯ୍ୟନ୍ତ ଯଦି ଶିକ୍ଷାର ଢାଞ୍ଚାକୁ ଠିକ୍ କରିଦିଆଯାଇପାରିବ ତାହେଲେ ଏହା ପିଢ଼ି ପରେ ପିଢ଼ି ଦେଶ ବିକାଶର ଇଞ୍ଜିନ୍ ହୋଇପାରିବ ବର୍ତ୍ତମାନ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଆସିଛି ସିଏ ହେଉଛି ରାଷ୍ଟ୍ର କୈନ୍ଦ୍ରିକ ଏବଂ ବିଶ୍ୱ ମାନବ କଲ୍ୟାଣର କୈନ୍ଦ୍ରିକ ଯେପରି ଭାବରେ ମଣିଷ ନିଜ ସହିତ ସାରା ପୃଥିବୀକୁ କନେକ୍ଟ କରିପାରିବ ନିଜ ସହିତ ରାଷ୍ଟ୍ରକୁ କନେକ୍ଟ କରିପାରିବ ରାଷ୍ଟ୍ରପତି ପ୍ରତିବଦ୍ଧତା ସମ୍ପର୍କରେ ବହୁତ ବ୍ୟବସ୍ଥା ସବୁ ସେଥିରେ ରହିଛି ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଦିଆହେଇଛି ତା'ର ମୁଖ୍ୟ 5ଟି ଉଦ୍ଦେଶ୍ୟ ରହିଛି ସେଗୁଡ଼ିକ ହେଲା ତାଙ୍କର ଜ୍ଞାନାତ୍ମକ ଜ୍ଞାନ ବଢ଼ିବ ତାଙ୍କର ଚରିତ୍ର ଗଠନ ହେବ ତାଙ୍କର ବ୍ୟକ୍ତିତ୍ୱ ଗଠନ ହେବ ସାମାଜିକ ଗଠନ ସାମାଜିକ ଅଭିବୃଦ୍ଧି ହେବ ସାଂସ୍କୃତିକ ଅଭିବୃଦ୍ଧି ହେବ ଏବଂ ତାଙ୍କର ନୈତିକ ଅଭିବୃଦ୍ଧି ହେବ ଏବେ କରୋନା ଭଳି ଏକ ବିପର୍ଯ୍ୟୟ ସମୟରେ ସ୍କୁଲ ଓ କଲେଜ ଶିକ୍ଷା ବିଶେଷ ଭାବେ ପ୍ରଭାବିତ ହୋଇଛି ଖାସ୍ କରି ଶିକ୍ଷାଦାନ ପ୍ରଣାଳୀରେ ବ୍ୟାପକ ପରିବର୍ତ୍ତନ ଆସିଛି ସ୍ଥିତିକୁ ବୁଝି ତୁରନ୍ତ ଆକ୍ସନ୍ ନେବାର ଦକ୍ଷତା ରହିଛି ଧର୍ମେନ୍ଦ୍ରଙ୍କର ସେଇଥିପାଇଁ ଧର୍ମେନ୍ଦ୍ରଙ୍କୁ ମୋଦି ଦେଇଛନ୍ତି ଗୁରୁ ଦାୟିତ୍ୱ ସେହିଭଳି ପିଢ଼ି ପରେ ପିଢ଼ି ଭାରତୀୟଙ୍କ ଭବିଷ୍ୟତ ତିଆରି କରିବା ଓ ଭାରତୀୟତା ଆଧାରରେ ଦେଶର ଭବିଷ୍ୟତ ଗଢ଼ିବା ମୋଦିଙ୍କ ବିଶ୍ୱାସ ଆଉ ତାକୁ ପୂରଣ କରିବା ଏବେ ଧର୍ମେନ୍ଦ୍ରଙ୍କ ଦାୟିତ୍ୱ ଆପଣ ଧରନ୍ତୁ ଗୋଟେ ଡିଗ୍ରୀ କରୁଛୁ ସେଥିରେ ଖାଲି ଚଏସ୍ ରହୁଛି ଆମେ PCM କେବଳ ପଢ଼ୁଛୁ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ସେଇଟା ନାହିଁ ଆପଣ ଚଏସ୍ର ସବଜେକ୍ଟ ଆପଣ ପଢ଼ିପାରିବେ ଧରନ୍ତୁ ବିଦେଶରେ କ'ଣ ହେଇଛି ଜଣେ ପିଲା ଚାହିଁଲେ ଫିଜିକ୍ସ କେମିଷ୍ଟ୍ରି ସାଙ୍ଗରେ ଇକୋନୋମିକ୍ସ ପଢ଼ିପାରିବ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ପଢ଼ିପାରିବ ଆମର ସେ ବ୍ୟବସ୍ଥାଟା ନଥିଲା ଏଠି ସେ ବ୍ୟବସ୍ଥାଟା ତା ଦେହରେ ଗ୍ରହଣ କରାହେଇଛି ଗୋଟେ କୋହରେଣ୍ଟ କି ଗୋଟେ କ'ଣ କହିଲେ ହୋଲିଷ୍ଟିକ୍ ୱେରେ ଗୋଟେ ସର୍ବାଙ୍ଗୀନ ଭାବରେ ଆମର ଶିକ୍ଷାନୀତି ସମସ୍ତଙ୍କର ଉନ୍ନତି କରିପାରିବ ଆଉ ଶିକ୍ଷାନୀତି ପାଇଁ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ 2030 ସୁଦ୍ଧା ଆମର ଗ୍ରସ୍ ଏନ୍ରୋଲମେଣ୍ଟ ରେସିଓଟାକୁ 100% କରିବା ପ୍ରି ସ୍କୁଲରେ ଆଉ ସେକେଣ୍ଡାରୀ ସ୍କୁଲରେ ସେଇଟା ହୋଇପାରିବ ମୌଲାନା ଅବୁଲ କଲାମ ଆଜାଦ MS ଚଗଲା PV ନରସିଂହ ରାଓ VP ସିଂହ ଅର୍ଜୁନ ସିଂହ ମାଧବରାଓ ସିନ୍ଧିଆ ଅଟଳ ବିହାରୀ ବାଜପେୟୀ ମୁରଲୀ ମନୋହର ଯୋଶୀଙ୍କ ଭଳି ଦିଗ୍ଗଜ ବିଭିନ୍ନ ସମୟରେ ଶିକ୍ଷା ଓ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇଛନ୍ତି ଏବେ ଧର୍ମେନ୍ଦ୍ରଙ୍କ ହାତରେ ଦେଶର ଶିକ୍ଷା ମାଧ୍ୟମରେ ଯୁବପିଢ଼ିର ଭବିଷ୍ୟତ ନୂଆ ଭାରତ ଓ ଆତ୍ମନିର୍ଭର ଭାରତର ସଫଳତାର ମୂଳଦୁଆ ଶିକ୍ଷା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍